ଦର୍ଶକ ବନ୍ଧୁ, ନମସ୍କାର। ଆଜି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ। ଆପଣ ଡାକ୍ତରଖାନା ଯାଇପାରୁନଥିବେ, ଡାକ୍ତରଖାନା ଦୂରରେ ଥିବ, ହଠାତ୍ ଆପଣ କ'ଣ କରିବେ? ବ୍ଲଡ଼ ପ୍ରେସର, ମୁଁ ବି ବ୍ଲଡ଼ ପ୍ରେସର ମୋତେ ହେଉଥିଲା। ମୁଁ ଏଇ ଉପାୟରେ ଏହାକୁ ପୁରା ଠିକ୍ କରିଛି। ମୋର ବୟସ ବର୍ତ୍ତମାନ 75। ମଝିରେ କଷ୍ଟ ହେଉଥିଲା। ଏଇଟା ଗୋଟେ ବହୁତ ଖତରନାକ ବେମାରୀ। ହଲଚଲ, ବାଲାନ୍ସ ରହେନି। ଚାଲିଲା ବେଳେ ମୁଣ୍ଡ ମଧ୍ୟ ବଥାଏ, ପଡ଼ିଯିବାକୁ ପଡ଼େ। Blood pressure, high blood pressure, low blood pressure. High blood ପ୍ରେସରର କଥା କହୁଛି ମୁଁ। ବ୍ଲଡ଼ ପ୍ରେସର ଯଦି ହାଇ ରହୁଥିବ, ଆପଣ 80ରୁ 120 ରହିବା କଥା, ଯେଉଁଟା ଡାକ୍ତରମାନେ କୁହନ୍ତି, ସେଇଟା ଯଦି ଆପଣଙ୍କର 100, 110 ହେଇଗଲା, ଇଆଡ଼େ 180, 180, 190 ହେଇଗଲା ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ 80ରୁ ବଢ଼ିକିରି 100, 110 ହେଇଗଲା, ତାହେଲେ ହାଇ ବ୍ଲଡ଼ ପ୍ରେସର ଏଇଟା କହୁଛନ୍ତି। ଆଉ ଔଷଧ ପ୍ରାୟ କହନ୍ତି, ଔଷଧ ଗୁଡ଼ାକ ପ୍ରୟୋଗ କଲେ ପ୍ରାୟ ଆମକୁ ହାର୍ଟକୁ ଏଫେକ୍ଟ, ତାର ସାଇଡ଼୍ ଏଫେକ୍ଟ ରୁହେ। ଆପଣ ନର୍ମାଲି କ'ଣ କରିବେ? ଅଦା ଖଣ୍ଡେ, 1 ଇଞ୍ଚ ଲମ୍ବର ଅଦାକୁ ଆପଣ ଚୋବେଇ ଚୋବେଇ ଖାଇ ଦେଇକିରି ପାଣି ଟିକେ ପିଇ ଦିଅନ୍ତୁ, କଣ୍ଟ୍ରୋଲ ହେଇଯିବ। ଦ୍ୱିତୀୟ ନମ୍ବର ଉପାୟ ହେଉଛି, ଆପଣ ଖାଇସାରିଲା ପରେ, ଭୋଜନ କଲା ପରେ ଏକ ଚାମଚ, ମିଡ଼ିଲ୍ ସାଇଜ୍ର ଚାମଚରେ ସୋମ୍ପ, ଯେଉଁଟା ପାନମହୁରି, ଆପଣ ତାହାକୁ ଚୋବେଇ ଚୋବେଇ ଖାଇ ଦିଅନ୍ତୁ। ଆଉ ସେଇଟା ତାହେଲେ ବି ଆପଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବ। ତିନି ନମ୍ବର କଥା ହେଲା, ଆପଣ ଯେଉଁ ନାକ ଅଛି ଆମର ଦୁଇଟା ପୁଡ଼ା, ଭୋଜନୀ ନାକ ବନ୍ଦ କରିଦେଇକିରି ଡେବ୍ରି ପୁଡ଼ାରେ, ଆପଣ ଡେବ୍ରି ନାକ ପୁଡ଼ାରେ ନିଶ୍ୱାସ ନିଅନ୍ତୁ। 40 50 ଥର ନିଅନ୍ତୁ, ଛାଡ଼ନ୍ତୁ, ନିଅନ୍ତୁ, ଛାଡ଼ନ୍ତୁ। ଏଇଟା କରନ୍ତୁ 30 40 ଥର, ବ୍ଲଡ଼ ପ୍ରେସର କମିଯିବ। ଦ୍ୱିତୀୟ ହେଉଛି ଚନ୍ଦ୍ରଭେଦୀ ପ୍ରାଣାୟାମ। ଆପଣ କ'ଣ କରିବେ? ବାଁ ନାସ, ଭୋଜନୀ, ଆପଣ ରାଇଟ୍ ସାଇଡ଼୍କୁ ନାକ ପୁଡ଼ାକୁ ବନ୍ଦ କରିଦେବେ ଆଉ ବାମ ନାକ ପୁଡ଼ାରେ ଆପଣ ନିଶ୍ୱାସ ନିଅନ୍ତୁ। ଫେର ସେଇ ନାକ ପୁଡ଼ାକୁ ବନ୍ଦ କରିଦେଇକିରି ଦକ୍ଷିଣ ନାକ ପୁଡ଼ାରେ ନିଶ୍ୱାସ ଛାଡ଼ନ୍ତୁ। ବାଁରେ ନିଅନ୍ତୁ, ଡାହାଁରେ ଛାଡ଼ନ୍ତୁ। ପୁଣି ବାଁରେ ନିଅନ୍ତୁ, ଡାହାଁରେ ଛାଡ଼ନ୍ତୁ। ଏଇଟା 40 50 ଥର କଲେ ମଧ୍ୟ ଚନ୍ଦ୍ରଭେଦୀ ପ୍ରାଣାୟାମ, ଏଇଟା ଆପଣ କଣ୍ଟ୍ରୋଲ ହେଇଯିବ। ତୃତୀୟ କଥା ହେଲା, ଶୋଇଲା ବେଳେ ଆପଣଙ୍କ ବ୍ଲଡ଼ ପ୍ରେସରରେ ମୁଣ୍ଡ ଦୁଖାଏ, ଆପଣ ନିଦ ହୁଏନି। ଆପଣ କ'ଣ ଏବେ ଭୋଜନୀ କଳ ମାରିକିରି ଶୋଇବେ। ଭୋଜନୀ କଳ ମାରିକିରି ଶୁଅନ୍ତୁ। ନିଶ୍ୱାସଟା ବାଁ ନାସାରେ ଯିବ। ସେଇଟା ଅଧଘଣ୍ଟେ ଘଣ୍ଟେ ହେଇଗଲେ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଯିବ। ଏହିପରି ଆପଣ ପ୍ରୟୋଗ କରନ୍ତୁ। ଆଉ ବିଶେଷ ପ୍ରୋବ୍ଲେମ୍ ହେଲେ ଡାକ୍ତରକୁ ତ ନିଶ୍ଚୟ ଦେଖାଇବେ। ଏଇଟା ଆମର ନିଜର ଘରୋଇ ଚିକିତ୍ସା। ମୁଁ ଯାହା ଜାଣିଥିଲି ଆପଣଙ୍କୁ, ଏଇଟା ପ୍ରୟୋଗ କରନ୍ତୁ। ମୁଁ ବି କରୁଛି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଚ୍ୟାନେଲ୍ ଏକ ବାର ଦେଖ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।